অমালু নেই আছো তুমি টিউশন যে মো প্যাকেট লাগে করে খাইদি। हेलो फ्रेंड्स, वेलकम टू आवर ब्लॉग। तो फ्रेंड्स वर्तमान समय 5टा बाजिगलाई तो ब्लॉग टी बहुत ही लेट रे स्टार्ट करछि आउ खरा एते जोर हे जे आज 42 डिग्री सेल्सियस पूरा हेइतला तो मु तो पूरा व्यस्त रहछि ट्यूशन ने। वर्तमान 6टा हेले मु ट्यूशन को पढ़ाई जीवी आउ मो चढ़ई मैंने कम पसंद देखी देख चढ़ई मैंने पूरा तीन जन जाक पूरा थाक थाक हो बस आउ भीषण गरम हो गरम होती धकोन धकला भाई आज देखी पड़ते आ भितर तो जे चढ़ई अंडा देखिए फिचर्स मैंने भी बस आठ ଏଠି ଭାଉଜେ ଆଉ ଦିଅର କ'ଣ କରୁଛନ୍ତି ନା ଖେଳ ଖେଳୁଛନ୍ତି କ୍ରିକେଟରେ ବ୍ୟାଟ୍ ବଲ୍ ଖେଳୁଛନ୍ତି। ମୁଁ ଖାଇବିନି କି ତ ମୁଁ ଖାଇବା ପାଇଁ ଡାକୁଛି ମୋତେ ଖାଇବାକୁ ଦେବି ବୋଲି କିନ୍ତୁ ଶୁଣିବାର ନାହିଁ। ଆସ ଖାଇବାକୁ ଦେବି ମୋତେ ଆସ ଆସ। ତ ଫ୍ରେଣ୍ଡସ୍ ଏବେ କ'ଣ ଖାଇବା ପାଇଁ ହେଇଛି ଦେଖିବା ଲୋକମାନେ କରୁଛନ୍ତି କ'ଣ ଖାଇବା ପାଇଁ ଚାହିଁ ତ ଖାଇଦେବା ତାହ ଦେଖିବା କ'ଣ ଖାଇବା ପାଇଁ ଯେ ଖାଇଦେବା ତା'ପରେ ଯାହା ହେବ ଆଉ ଦେଖନ୍ତୁ ସ୍ୱାଦିଷ୍ଟ ଖାଇବା ହେଇଛି ସେ ସସ୍ ପକାଉ ମୁଁ ଖାଇବି ଆଗି ହେଇଛି ଖାଇବା ପାଇଁ ଖାଇଦେବା ତାପରେ ଯେଉଁ କଥା ଆଉ ସିଏ ଖାଇଦେଲେ ଖାଇବାକୁ ମୋ ପାଇଁ ହେଇଛି କିନ୍ତୁ ସିଏ ଖାଇଦେଲେ ଏତେ କଷ୍ଟରେ କରୁଛି ବେଶୀ ତେଲ ପକାଇ ନଥିଲେ ଅଳ୍ପ ଅଳ୍ପ ତେଲ ପକାଇଛି ଭଲ ଲାଗୁଛି ବହୁତ ତେଲ ପକାଇଲେ ବହୁତ ପକାଇଲେ କମ୍ ପକାଇଲେ କମ୍ ପକାଇଲେ ଆଉ ତାହେଲେ କେମିତି କରିବି। ଫ୍ରେଣ୍ଡସ୍ ଦେଖନ୍ତୁ ଟ୍ୟୁସନ୍ ଛୁଟି ହେଲାଣି କିନ୍ତୁ ରାନୁପତିଆ କ'ଣ କହୁଛନ୍ତି ନା ନଣ୍ଡ ସାଙ୍ଗରେ ବଲ୍ ବ୍ୟାଟ୍ ଖେଳୁଛନ୍ତି ହଁ ପକା ବୋଉ ସେଇ ପ୍ରତିମା ହେଉଛନ୍ତି ବୋଲର୍ସ ନଣ୍ଡୁ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଏମିତି ବ୍ୟାଟ୍ସମ୍ୟାନ୍ ଯିଏ ବୋଲିଂ ସିଏ କରୁଛନ୍ତି ପୁରା ଛକା ରାନୁ ମନ୍ଦୁ କରୁଛି ମତେ ଟିକେ ଖେଳଉନାହାନ୍ତି ନାଇଁ କି ରାନୁ ସେତେ ମନ୍ଦୁ ମୋ ପାଇଁ ଟିକେ ରଖିବ ନା ସବୁ ଖାଇଦେବ ଏମିତି ଟିକେ ନେଇ ଆସିବ ଏଇ ପିଓ ଗୋଟେ ପ୍ୟାକେଟ ସବୁଦିନ ଚାରିଟା ବେଳେ କରିଦେବି ଖାଇଦେଇ ପଳେଇବ ଆଉ କ'ଣ ଖାଇବ ଅମାଲୁ ନେଇ ଆସିବ ତମେ ଟ୍ୟୁସନ୍ ଯିବ ମୁଁ ପ୍ୟାକେଟ୍ ଲାଗି କରି ଖାଇଦେବି ଆଉ ତମ ନାଁରେ ଫ୍ରେଣ୍ଡ ସେଇଠି ଦେଖୁଥିବେ କିନ୍ତୁ ଲୋପା ମନ୍ଦିର ବର୍ତ୍ତମାନ ତାଙ୍କର ଅଛି ପଖାଳ ଲଗେଇ ମ୍ୟାଗି ଖାଇଲେଣି ଆଉ ମିକ୍ସଚର ଟିକେ ନେଇ ଆସିଛନ୍ତି ପଖାଳ ମ୍ୟାଗି ସବୁବେଳେ ପଖାଳ ଦରକାର କିଛି ଥାଉ ନଥାଉ ପଖାଳଟା ଆଗେ ପଖାଳଟା ଆଗେ ନା ରାନ୍ଧିବ ହେଇ ବୋଉ ପଚାରୁଛନ୍ତି ରାନ୍ଧିବ କି ନାହିଁ ଏଠି ବାଇଆ ତାର ବସି କ୍ରିକେଟ ଖେଳରେ ବ୍ୟସ୍ତ ପୁରା ହେଇ ଖାଲି ବଲ୍ଟା ନିଜେ ନିଜେ ପକାଉଛି ନିଜେ ଏଠି ପଡ଼ିବ ଭାଉଜ ଖାଉଛି ଅସନାରେ ପଡ଼ିବ ତ ହେଇ ଦେଖିପାରୁଥିବେ ବଲ୍ଟା ଧରି କାନ୍ଥକୁ ବାଡ଼େଇ ନିଜେ ନିଜେ ଖେଳୁଛି ଆଉ ଏଠି ଆମ ରୁଦୁ ସାର ବସିକି ଅପେକ୍ଷା କରିଛନ୍ତି ବୋଧେ ଆଉ କୁଆଡ଼େ ଯିବେ ବୋଲି ଆଉ ନା କୁଆଡ଼େ ଯିବ ହାଟକୁ ଯିବେ ବୋଲି ଅପେକ୍ଷା କରିଛନ୍ତି ଟାଇମ୍ ହେଇନି ତ ସନ୍ଧ୍ୟା ହେଲେ ଯିବେ ବାବୁ ନାଇଁ ଆଉ ବୋଉ ତାଙ୍କର କ'ଣ କରୁଛନ୍ତି ନା ତାଙ୍କର ପାଣି ଦେଇକି ଆଇଲେଣି ଶାଗରେ।